ଭୋକ ପାଇଁ ସଂଘର୍ଷ। ଭଲ ଖାଦ୍ୟ ତ ଦୂରର କଥା, ଏଠାରେ ତ ମୁଠାଏ ଦାନା ପାଇଁ ଡହଳ ବିକଳ ଜୀବନ। ଶୁଖିଲା ଭାତରେ ପୁରୁଛି ପେଟ। ସତରେ ଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଗିନାରେ କିଛି ଭାତ ଧରି ତାକୁ ଘେରି ରହିଛନ୍ତି ଛଅ ଶିଶୁ। ଖାଇବା ଯାହା ବି ହେଉନା କାହିଁକି ଖୁସିରେ ଖାଇ ଚାଲିଛନ୍ତି। ଏପରିକି ଆଠ ମାସର ଶିଶୁ ମଧ୍ୟ ଖାଉଛି ଭାତ ଚକଟା। ବେଳେବେଳେ ଏ ଭାତ ଟିକକ ବି ତାଙ୍କ ଭାଗ୍ୟରେ ନଥାଏ। ଏ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ପଡ଼ିଆ ବୋଇତି କୁଦରୁ ବାସନ୍ତ ହୋଇଥିବା ଚନ୍ଦ୍ରମଣି ସେଠୀଙ୍କ ପରିବାର। ଅତି ଦୁର୍ଦ୍ଦିନ ଅବସ୍ଥାରେ ଖରା ବର୍ଷା ଶୀତ ଆଉ ଭୋକରେ କାଟୁଛନ୍ତି ଦିନ। ଆଉ ସବୁଠାରୁ ବଡ଼ କଥା ହେଉଛି କାକଟପୁର ବ୍ଲକ ଓ ସିଡିପିଓଙ୍କ ଅଫିସଠାରୁ ମାତ୍ର 100 ମିଟର ଦୂରରେ ରହୁଛନ୍ତି ଚନ୍ଦ୍ରମଣି। ଆଉ ଏ ରାସ୍ତା ଦେଇ ପ୍ରତିଦିନ ବଡ଼ ବଡ଼ ସରକାରୀ ବାବୁ ଯାଞ୍ଚ କରୁଛନ୍ତି, ହେଲେ ଆଜି ଯାଏ କାହାରି ବି ନଜର ପଡ଼ିନି ଏମାନଙ୍କ ଉପରେ। ଘର ଥିଲା ନଗର ପଞ୍ଚାୟତ, ଆମକୁ ସେଠୁ ଆସିକିରି ଇତିହାସ ଅଛି, ଭୋଜି ଦେଇଥିଲି, ଭୋଜି ବି ଇତିହାସ ଅଛି ଦେଇନାହାନ୍ତି କିଛି। ମୁଁ ସବୁ ଯାଉଛି, ବିଡ଼ଙ୍କୁ ଜଣାଉଛି, ପରେଡ଼କୁ ଜଣେଇଛି, ସବୁଆଡ଼ୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି, କିନ୍ତୁ କେହି କିଛି ସହାୟତା ଦେଉନାହାନ୍ତି। ଆପଣଙ୍କୁ ଚାଉଳ ମିଳୁଛି, ରାସନ ଚାଉଳ? ରାସନ କାର୍ଡ଼ ହଁ, କେବଳ ରାସନ ଚାଉଳ ମିଳୁଛି, ଆଉ କ'ଣ ସବୁ ସୁବିଧା ମିଳୁଛି? ଆଉ ସେ ରାସନ କାର୍ଡ଼ ଚାଉଳ ଆଉ କିଛି ନାହିଁ। କ'ଣ ଖାଉଛ ବର୍ତ୍ତମାନ? ଖାଲି ଭାତ ଖାଉଛ? କେତେ ଦିନ କେମିତି ଏଠି ଚଳୁଛ? କେମିତି କେମିତି ପୁଣି ବାପା ତମେ କେତେ ଦିନ ହେଲା ଏଠି ଏମିତି ଖାଉଛ? ଚାରି ଚାରିଟା ଛୁଆଙ୍କୁ ବାପା ମା ଛାଡ଼ି ଚାଲିଗଲା ପରେ ଅଜା ଆଈଙ୍କ ପାଖେ ସେମାନେ ବଢ଼ୁଛନ୍ତି। ଅଜା ଚନ୍ଦ୍ରମଣି ଜଣେ ଦିବ୍ୟାଙ୍ଗ ଓ ତାଙ୍କ ପରିବାରର ଜଣେ ଦିବ୍ୟାଙ୍ଗ ପୁଅ ସହ ଆଠ ଜଣଙ୍କୁ ନେଇ ସଂସାର। ଏହି କରୋନା ସମୟରେ ପିଲାଙ୍କ ମୁହଁରେ ଦାନ ଦିଆଯିବା ଅଜାଙ୍କ ପକ୍ଷେ ବହୁତ କଷ୍ଟଦାୟକ। ସରକାରଙ୍କ ସବୁ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଏପରିକି ଅଞ୍ଚଳରେ ଆଠ ମାସ ହେଲାଣି ଛୁଆଟି ଜନ୍ମ ହେଲାଣି, ହେଲେ ଆଶା କି ଅଙ୍ଗନବାଡ଼ି ପାଖେ ଖବର ନାହିଁ। ଏନେଇ ଆମେ ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତମେ କୋଉଠି ଖଟିପାରନି? କ'ଣ ହେଇଛି ତମର ଅସୁବିଧା? ବାପା ହ୍ୟାଣ୍ଡିକ୍ୟାପ୍ଟ, ମୁଁ ବି ହ୍ୟାଣ୍ଡିକ୍ୟାପ୍ଟ। ତମ ଭତ୍ତା ମିଳେ? ଆଜ୍ଞା, ଭତ୍ତା ମିଳୁଥିଲା, ଏବେ ମିଳୁନି, ସରପଞ୍ଚ ବନ୍ଦ କରିଦେଇଛି। କ'ଣ ପାଇଁ ବନ୍ଦ କରିଛନ୍ତି? ଆଜ୍ଞା, କେ ଜାଣିଛି ସାର୍, ଏଇ ଥାନା ବନା କେସ୍ ଭିତରେ ବନ୍ଦ କରିଦେଇଛି। ଏ ବିଷୟରେ ପଚାରିଥିଲେ ସରପଞ୍ଚକୁ, ବିଡ଼ିଓଙ୍କୁ ପଚାରିଥିଲେ? ଆଜ୍ଞା। କ'ଣ କହିଲେ ସେ? ସାର୍ ମନା କଲେ, କହିଲେ ଭତ୍ତା ଦେଇ ହେବନି। ତେବେ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା, ହେଲେ କାହା ପାଇଁ ଏ ଯୋଜନା? ଲୋକ ଏଠାରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି, ଆଉ ବ୍ଲକ ଅଫିସ ପାଖେ ଗଛମୂଳେ ପଡ଼ି ରହିଛି ଏହି ପରିବାର। ହେଲେ ପ୍ରଶାସନର ନଜର କିପରି ପଡ଼ିନାହିଁ, ତାହା ହିଁ ଏଠାରେ ବଡ଼ ପ୍ରଶ୍ନବାଚୀ। ପୁରୀ ଜିଲ୍ଲା କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।